ଆମର ତ ବହୁତ ସମସ୍ୟା ହେଉଛି, ପାୱାର କଟ୍ ବି ହେଉଛି ହଷ୍ଟେଲରେ, ଆଉ ଉପର ଫ୍ଲୋର ସେଠି ରହି ବି ହେଉନି। ଟେମ୍ପରେଚର ତ 40 ଡିଗ୍ରୀ ଲେକିନ 50 ଡିଗ୍ରୀ ଭଳିଆ ଫିଲ୍ ହେଉଛି। ସେମିତି ଏଇ ଛୁଆ ପିଲାଙ୍କୁ ତ ବହୁତ ହି ହଁ ବହୁତ ହି ଲାଇଟ୍ ବି କଟ୍ ହେଇଯାଉଛି ରାତିରେ, ବହୁତ ଟେମ୍ପରେଚରରେ ମାନେ ଜମା ବି ରହି ହେଉନି। ଏଇ ବାହାରକୁ ଆସିଲେ ହେଡ଼େକ୍ ରହୁଛି, ଏଇ ଯେଉଁ ଲୁ ବଗେରା ଚାଲୁଛି ଆଦ୍ୱାରା ହେଡ଼େକ୍ ରହୁଛି, ଦେହ ବି ଖରାପ ହେଇଯାଉଛି। ଯେଉଁଦିନ ମାନେ ସ୍ପେସିଫିକାଲି ଯେଉଁଦିନ ବହୁତ ଇଏ ହେଉଛି ସେଦିନ ହିଁ ବାହାରକୁ ଆସୁଛି। ପାୱାର କଟ୍ ଏବେ ବହୁତ ରହୁଛି, ଆଜ୍ କମ୍ପେୟାର ଟୁ ୱିଣ୍ଟର ଏବେ ବହୁତ ହି ପାୱାର କଟ୍ ରହୁଛି, ମାନେ ଦୁଇ ମିନିଟରେ ପାୱାର କଟ୍ ହେଇଯାଉଛି, ଫେର୍ ଆସୁଛି ଯାଉଛି। ଗରମ ଆଜ୍ଞା ପ୍ରବଳ ହେଉଛି, ଲାଇନ୍ ତ ଘଡ଼ି ଘଡ଼ି ଯାଉଛି, ଅହରହ ଯାଉଛି, ଆଉ ଆମେ ତ ଗରମରେ ପୁରା ସରିଲୁଣି। ଆଉ କଣ ଅସୁବିଧା ହେଉଛି? ପ୍ରବଳ ଗରମ, ବାହାରେ ଘରେ କୋଉଠି ତ ରହି ହେଉନି, ଆଉ ଏମିତି ଗରମ ହେଉଛି କୋଉଠି ରହି ହେଉନି, ଲାଇନ୍ ତ ଘଣି ଘଡ଼ି ଯାଉଛି, ପାୱାର କଟ୍ ହେବନି। ନେତା ମନ୍ତ୍ରୀ କହିଲେ ପାୱାର କଟ୍ ହେବନି, ଦେଖିଲେ ଅହରହ ହେଉଛି, 5 ମିନିଟ୍ ଯାଉନି ଲାଇନ୍ ବନ୍ଦ, 5 ମିନିଟ୍ 10 ମିନିଟ୍ ଯାଉନି ଲାଇନ୍ ବନ୍ଦ, ରାତିରେ ବି ବନ୍ଦ। ରାତିରେ କେତେ ସମୟ ଯାଉଛି? ରାତିରେ ବହୁତ ସମୟ, କାଲି ରାତିରେ ସେମିତି ପଳେଇଲା ଯେ 9ଟା ବେଳୁ ରାତି 1ଟାଏ ଆଉ ସେମିତି ଶୋଇ ହେଉଛି ନା ବସି ହେଉଛି ନା କଣ ହେଉଛି, କିଛି କରିବ। ଛୋଟ ପିଲା ଥିବେ, ସମସ୍ତେ ଧୈର୍ଯ୍ୟ, ସମସ୍ତେ ଧରି ଯାଉଛନ୍ତି, ବସି ହଉନି, ଘରେ ପଶି ହଉନି, ପ୍ରବଳ ଗରମ ହଉନି, ପୁରା ଯେମିତି ପ୍ରବଳ ଗରମ, ମାନେ ରହିବା ହଉ ରହିବା ଭଳିଆ ଅବସ୍ଥା ନାହିଁ, ଓଦାକନା ଗାମୁଛା ସବୁ ପକେଇକିନି ଘରେ ବି ୟୁଜ୍ କରୁଛୁ, ଆଉ ଏତେ ଏଭଳିଆ ଗରମ ବୋଧେ ଆମେ ଜୀବନରେ ଦେଖିନୁ। ଲାଇନ କଥା କୁହନ୍ତୁନି ଆଜ୍ଞା, ସବୁବେଳ ପାଇଁ ଲାଇନ କଟ୍ ଆମର ମାନେ କହିବାକୁ ଇଏ ରାତିରେ ବେଶୀ, ରାତିରେ ଗରମକୁ ଲାଇନ ପାୱାର କଟ୍ ପୁରା ବନ୍ଦ, ଆଉ ଭୋଲ୍ଟେଜ କମ୍ ବି ହେଉଛି, ଆଉ ପାଣି ଯେଉଁ ଇଏ ଲାଇନ୍ର ଆକୁ କହିଲି କୁହ ତାକୁ କୁହ, ଆକୁ ଫୋନ୍ କଲା ବେଳକୁ ଷ୍ଟ୍ରକ୍ଚରକୁ ଯାଇଛି, ଆମକୁ ଯାଇଛି, ସମୟକୁ ଯାଇଛି କହିକିନି ଆମକୁ ହଇରାଣ କରୁଛନ୍ତି ଆଜ୍ଞା। 2-3 ଘଣ୍ଟା କାଲି ଗୋଟେ ଘଟଣା, ରାତି ସନ୍ଧ୍ୟା 7ଟାରୁ ଗଲା, ରାତି 12ଟାରେ ଆସିଲା, ଯାଇ ଆକୁ ଫୋନ୍ କରି ତାକୁ ଫୋନ୍ କରି ଲାଷ୍ଟକୁ ସେ ଯାଇ ସବଷ୍ଟେସନ ପାଖରେ ପୁଅ ବସି ରାତି 12ଟା ବେଳେ ଲାଇନ୍ ଆସିଲା ପରେ ଆମେ ଟିକେ ରହିଲୁ। Thank you.